ବିଜେଡି ତ ହାରିଲା, ତା ସହ ନିଜେ ମଧ୍ୟ ହାରିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଦିନେ ଲାଗୁଥିଲା ଅସମ୍ଭବ, ତାହା ସହଜରେ ହେଇଗଲା ସମ୍ଭବ। କିଏ ସେ ଲକ୍ଷ୍ମଣ ବାଘ ଯେ କଣ୍ଟା ବାନ୍ଧି ଆସନରୁ ନବୀନଙ୍କୁ ପରାସ୍ତ କଲେ? କିଏ ଜାଣିଥିଲା ଏମିତି ହେବ? ଏବେ ବି ବିଶ୍ୱାସ କରିପାରୁନାହାନ୍ତି ବିଜେଡି କର୍ମୀ। ହଁ ଦର୍ଶକ ବନ୍ଧୁ, କାଲିର ଅସମ୍ଭବ ଆଜି ସମ୍ଭବ ହୋଇଛି। ବିଜେଡି ତ ହାରିଛି ହାରିଛି, ତା ସହ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଯାଇଛନ୍ତି। କଣ୍ଟାବାଞ୍ଜି ଆସନରୁ ପରାସ୍ତ ହୋଇଛନ୍ତି ଅପରାଜେୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାର ଯେକୌଣସି ସ୍ଥାନରୁ ନିର୍ବାଚନ ଲଢ଼ିଲେ ମଧ୍ୟ ବିଜୟ ହେବା ସୁନିଶ୍ଚିତ ବୋଲି ସମସ୍ତେ କହୁଥିଲେ। ଏମିତିକି ବିଜେପି ନେତାମାନେ ମଧ୍ୟ ତାହା ସ୍ୱୀକାର କରୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ନିର୍ବାଚନରେ ହାରିଯିବାଟା ଏବେ ଯାଏଁ ଅନେକ ଲୋକଙ୍କ ବିଶ୍ୱାସକୁ ଯାଉନି। ସେମିତି କୌଣସି ଜଣାଶୁଣା କିମ୍ବା ବରିଷ୍ଠ ନେତାଙ୍କଠାରୁ ହାରିନାହାନ୍ତି ନବୀନ ବାବୁ। ସେମିତି ପ୍ରାୟ ନାଁ ନଥିବା ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଘଙ୍କଠାରୁ ନବୀନ ପଟ୍ଟନାୟକଙ୍କୁ ପରାସ୍ତ ହେବାକୁ ପଡ଼ିଛି। ଆଉ ତାଙ୍କଠାରୁ 16,344 ଭୋଟରେ ପରାଜିତ ହୋଇଛନ୍ତି ନବୀନ ପଟ୍ଟନାୟକ। ହିଞ୍ଜିଳି ପରେ ଏହା ଦ୍ୱିତୀୟ ଆସନ ଯେଉଁଥିରୁ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ସେ ହିଞ୍ଜିଳି ଆସନରୁ ନବୀନ ବିଜୟ ହୋଇଥିବା ବେଳେ କଣ୍ଟାବାଞ୍ଜିରୁ ପରାସ୍ତ ହୋଇଛନ୍ତି। ରାଜନୀତି କ୍ଷେତ୍ରରେ ପ୍ରବେଶ କରିବା ପରଠାରୁ କେବେ ବି ପରାଜୟ ବରଣ କରିନଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଦୀର୍ଘ 27 ବର୍ଷର କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି, ଯାହା କେବେ ମଧ୍ୟ କେହି ସ୍ୱପ୍ନରେ ଭାବି ନଥିଲେ ତାହା ସତରେ ଘଟିଛି। କିଏ ସେ ଲକ୍ଷ୍ମଣ ବାଘ ଯିଏ କଣ୍ଟା ବାନ୍ଧି ଆସନରୁ ନବୀନଙ୍କୁ ପରାସ୍ତ କଲେ ବୋଲି ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି? ଆଉ ଆଗକୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଆଉ କେଉଁ ପଦକ୍ଷେପ ନେଉଛନ୍ତି? ନବୀନ ପଟ୍ଟନାୟକଙ୍କ ଆଗାମୀ ପ୍ରତିଟି ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।